नमस्कार, आमर स्वतंत्र उपस्थापना चलिबे बृहस्पति को स्वागत करुछे मु सूर्य। दर्शक बंधु, नौटी ग्रह आम समस्त जानते आम नौटी ग्रह अच्छा ग्रह मध्य बृहस्पति होती श्रेष्ठ ग्रह यह आम समस्त जानते तेब ये ग्रह मानक प्रभाव आम मान जीवन में अनेक समय पड़ी था। आम कथा हमें जिते बड़े कौन सी ग्रहर ग्रह दोष जो खराब चली था तेब से सबूर जो प्रभाव रही मनुष्य जीवन तहारे प्रभाव रही तेज जहाँ सूचना अच्छी आसंता नवेम्बर 5 तारीख रातिर बृहस्पति चलन हो तेब कौन रण जीवन में यही बृहस्पति चलन प्रभाव तेबे इस संपर्क में आलोचना करिबा एवं ए सब विषय आलोचना करने आज आम सहित उपस्थित अच्छा विशिष्ट ज्योतिष विशारद विभु प्रसाद रथ सर आप कार्यक्रम को स्वागत करुचु। तेबे सबुठ बड़ कथा है बृहस्पति विषय में प्रथम टी जाना चाहिए बृहस्पति चलन कहीं गुरुत्वपूर्ण सबू राशि जाना चाहिए सर। देखु सर्वप्रथमें आज आम बृहस्पति ग्रह बा जार ना हो जुपिटर यह एक रोमान शब्द रु आसी रोमान शब्द से रोमवासी मैंने जोभियान नाम नामित करते परवर्ती काल में जुपिटर नाम अभिहित कराला। जुपिटर ग्रह आम सौरजगतर पंचम ग्रह हिसाब से परिचित बुध शुक्र पृथ्वी मंगल पर बृहस्पति स्थान एवं यह बहुत बड़ गैसीय पिंड एवं मैक्सिमम परसेंटेज ऑफ जुपिटर इज कंसीडर्ड एज हाइड्रोजन गैस 90% शरीर में हाइड्रोजन गैस अच्छी जेपरी आप देखुं आम पृथ्वी में किसी स्थल भाग रही बृहस्पति से स्थल भाग कठिन भाग कि ना यह एक संपूर्ण गैसीय पिंड एवं जेहेतु आम सोलार सिस्टम आम सौरजगतर सबुठ बड़ ग्रह भाव से परिचित एवं आमर पौराणिक मान्यता रही से देवगुरु हिसाब से परिचित तांकर बहुत प्रभाव आम स्थूल जगत उपरे एवं आम स्थूल शरीर उपरे बा मनीष शरीर उपरे पड़े एवं सेई प्रभाव को आमे माने अनुभूत करू प्रत्यक्ष व परोक्ष भाव में ता विषय आज आम संपूर्ण भाव में आलोचना करिबा। निश्चय तब सर ये आउ गोटे कथ हो जे प्रभाव ग्रहर प्रभाव कह जाए अनेक समय मनुष्य जीवन उपरे पड़े विभिन्न ग्रहर भल प्रभाव रही खराब प्रभाव रही भलमंद उभय रही तेब ये गोटे बड़ प्रश्न आई जो केवल राशि नक्षत्र को यह प्रभावित करे जो बृहस्पति चलन ना प्रकृति द्वारा किसी प्रभावित है प्रथम बृहस्पति चलनटा कौन यहाँ मतलब जाना चाहिए। बृहस्पति चलनर अर्थ हो प्रत्येक ग्रह निज चारिपटे बुलवा सहित संपूर्ण भाव में सौरमंडल सूर्य चारिपटे एक परिक्रमण करमर ज्योतिष शास्त्र संपूर्ण रूपे ज्यामिति ज्योमेट्री एंड मैथमेटिक्स ज्यामिति और गणित शास्त्र उपर आधारित आपण जानते गोटे सठिक ज्यामिति द्वारा ये विश्व ब्रह्मांड रचना करदी से ज्यामिति टिके सामान्यतम त्रुटि हे तो संपूर्ण रूपे विश्व ब्रह्मांड ध्वंस हो तेणु बृहस्पति संपूर्ण भाव सूर्य को परिक्रमण करने आनुमानिक भाव 12 वर्ष समय नि एवं से संपूर्ण भाव एक गोल आकार गोलाकार परिक्रमण क्षेत्र को जदि आम विभक्त करवा जमीन 360 डिग्री 12 टी राशि आम विभक्त करा तेणु गोटे राशि आनुमानिक भाव से मोटामोटी प्राय 11 रु 12 मास बा 1 वर्ष अवस्थान करती चलन बोली कह जाए। अच्छा आम सहित जो कलर बर्तमान जोड़ी होती अड़सपुर रु शरत बर्तमान आम सहित जोड़ी होती सर आप कार्यक्रम को स्वागत करुचु कौन प्रश्न अच्छे पचारत आपणकर मकर राशि हाँ मकर राशि मकर राशि बृहस्पति चलन वर्तमान अत्यंत शुभप्रद ना कि हानिकारक ना तेणु आपण आम जहाँ जहाँ ये प्रोग्राम मध्यम आपण कागज कलम धरि रखु जहाँ उपाय आपको बतेबु से सब को नोट करेंगे विशेषकर आपण यही समय श्री गणेश को आराधना करूँ एवं मंगलवार दिन जेहेतु चलन हो तेणु आपण मंगलवार दिन बृहस्पति सहित मंगल ग्रह को मध्य ध्यान करूँ एवं श्री गणेश को आराधना करूँ सब प्रकार आपणकर उन्नति साधन हो। निश्चित भाव शरद जो उपचार सार कहले जे विशेष लाभप्रद ना लाभ अच्छी आपण श्री गणेश को पूजा करूँ उपासना करूँ बहुत बहुत धन्यवाद शरद अड़सपुर फोन करते शरद। तो सर ये गोटे लोक मनरे थाए जे अनेक समय आम शुणीचु पंचम बृहस्पति चलुच द्वितीय बृहस्पति चलुच तब ये प्रथम द्वितीय तृतीय पंचम यहीटा कौन ये जिनस एक्चुअली ये जिनसटा हूँ आपंकर कहली गोटे राशि अन्य राशि 360 डिग्री को 12 टी राशि विभक्त करा गोटे राशि अन्य गोटे राशि को से चलन होती 12 मास सेठे अवस्थान करती पुणी आउ गोटे राशि को जाती भाव में जिते पंचम स्थान से पहुँचती पंचम स्थान बृहस्पति अत्यंत एक गुरुत्वपूर्ण स्थान आपड़ जदि एस्ट्रोलोजी हिसाब से देखिए साइंटिफिकली देखिए पृथ्वी ठार बृहस्पति दूरता जीक बृहस्पति और सूर्य मध्य दूरता तार ठीक 5 गुण
ଏବଂ ସୂର୍ଯ୍ୟଙ୍କଠାରୁ ବୃହସ୍ପତି 5 ନମ୍ବର ସ୍ଥାନରେ ଅବସ୍ଥାନ କରିଅଛନ୍ତି। ତେଣୁ ପଞ୍ଚମ ସ୍ଥାନରେ ସେ ଅତି ଶୁଭଫଳ ପ୍ରଦାନ କରିବା ହେତୁ ତେଣୁ ତାଙ୍କୁ କୁହାଯାଏ ବା ସାଧାରଣ ଲୋକମାନେ ଏ କଥା କହନ୍ତି ଯେ ପଞ୍ଚମରେ ବୃହସ୍ପତି ଚଳନ ହେଲେ, ତେଣୁ ବୃହସ୍ପତିଙ୍କର ପଞ୍ଚମ ଆଉ ନବମ ସ୍ଥାନରେ ସେ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିଥାନ୍ତି। ଆଚ୍ଛା, ଏଇ ଯେଉଁ ଆପଣ କହିଲେ 12ଟି ରାଶିର ଯେ ଚଳନ ଅଛି, ସେ ପରିକ୍ରମା ଅଛି, ପରିକ୍ରମା ପରେ ସେ ଅବସ୍ଥାନ କରନ୍ତି ଗୋଟେ ଗୋଟେ ରାଶିରେ। ତେବେ ଅନେକ ଦର୍ଶକ ବର୍ତ୍ତମାନ ଯିଏ ଆମକୁ ଦେଖୁଛନ୍ତି ସେମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଅଛି, ଅନେକ ପ୍ରଶ୍ନ ଅଛି ଯେ ତାଙ୍କ ରାଶିରେ କ'ଣ କ'ଣ ସବୁ ଚାଲିଛି। ତେବେ ମୁଁ ଅନୁରୋଧ କରିବି ଆମେ ଯଦି କ୍ରମାନ୍ୱୟରେ ଗୋଟେ ଗୋଟେ ରାଶିର ବୃହସ୍ପତିଙ୍କ ପ୍ରଭାବର କ'ଣ ରହିଛି ତାଙ୍କ ଉପରେ ଆମେ ଆଲୋଚନା କରିବା, ତାହେଲେ ଲୋକମାନେ ବହୁତ ଉପକୃତ ହେବେ। ଅନୁରୋଧ କରିବି ଆପଣଙ୍କୁ ଆମେ କ୍ରମାନ୍ୱୟରେ ଯିବା ପ୍ରଥମ ରାଶିରୁ ଯେ କ'ଣ ଶୁଭଫଳ ଅଛି, କ'ଣ ପ୍ରତିକାର କରାଯାଇପାରିବ। ଠିକ୍ ଅଛି, ତେବେ ବୋଧହୁଏ ଆଉ ଜଣେ କଲର୍ ଆମ ସହିତ ଯୋଡ଼ି ହୋଇଛନ୍ତି, ବାରଙ୍ଗରୁ ଗଗନ ବାବୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଗଗନ ବାବୁ, କାର୍ଯ୍ୟକ୍ରମ ଆପଣଙ୍କୁ ସ୍ୱାଗତ କରୁଛି, କ'ଣ ପ୍ରଶ୍ନ ଅଛି ଜାଣନ୍ତୁ। ନମସ୍କାର, ମୋର ପ୍ରଶ୍ନ ଅଛି ଆଜ୍ଞା, ମୋ ରାଶି ପାଇଁ ବୃହସ୍ପତିର ସ୍ଥିତି କେମିତି, ଭଲ କି ଖରାପ ଅଛି? ମୋ ରାଶି ହେଉଛି ମେଷ ରାଶି, 1/1 ଅଶ୍ୱିନୀ ନକ୍ଷତ୍ର। ମେଷ ରାଶି ଆଜ୍ଞା, ଅଶ୍ୱିନୀ ମେଷ ପାଇଁ ଏହା ଅତ୍ୟନ୍ତ ଶୁଭପ୍ରଦ, ମେଷ ରାଶି ପାଇଁ ଏହା ଅତ୍ୟନ୍ତ ଶୁଭପ୍ରଦ, କାରଣ ଆପଣଙ୍କର ନବମ ବୃହସ୍ପତି ଚଳନ ହେଉଛନ୍ତି। ଏହି ସମୟରେ ଆସନ୍ତା 11 ମାସ ମଧ୍ୟରେ, ବର୍ତ୍ତମାନ 5 ନଭେମ୍ବର 2019ରୁ ନଭେମ୍ବର 20 2020 ପର୍ଯ୍ୟନ୍ତ ଆପଣ ଆପଣଙ୍କର ଅଭିଳଷିତ ଲକ୍ଷ୍ୟ ଏବଂ ଜୀବନରେ ଯାହା କାମ ଆପଣ ଇଚ୍ଛା କରିଛନ୍ତି ତାକୁ ସଠିକ୍ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ କରିପାରିବେ, କିଛି ଅସୁବିଧା ବାଧା ବିଘ୍ନ ଆପଣଙ୍କୁ ଆସିବ ନାହିଁ। କିନ୍ତୁ ଏହି ସମୟ ମଧ୍ୟରେ ଆପଣ ବୃହସ୍ପତିଙ୍କ ପ୍ରତି ତଥା ନିଜର ପିତାଙ୍କ ପ୍ରତି, ପିତାମାତାଙ୍କ ପ୍ରତି ଅଧିକ ଯତ୍ନଶୀଳ ହୁଅନ୍ତୁ, କାରଣ ବୃହସ୍ପତି ଦେବଗୁରୁ, ଗୁରୁ ଏବଂ ପିତାଙ୍କୁ ସମ୍ମାନିତ କଲେ ସେ ବହୁତ ପ୍ରୀତ ହୁଅନ୍ତି। ନିଶ୍ଚୟ ବହୁତ ବଡ଼ କଥା, ପିତାମାତା ପ୍ରଥମ ଗୁରୁ, ପିତାମାତା ହିଁ ଯଦି ତାଙ୍କୁ ଆମେ ପୂଜା କରିବା ସବୁ ଗ୍ରହରିଷ୍ଟ ଖଣ୍ଡନ ହେବ, ବହୁତ ବଡ଼ କଥାଟେ କହିଲେ ସାର୍। ତେବେ ଆଉ ଜଣେ କଲର୍ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ସଂଘମିତ୍ର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସଂଘମିତ୍ର, ଆପଣ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, କ'ଣ ପ୍ରଶ୍ନ ଅଛି ପଚାରନ୍ତୁ। ଠିକ୍ ଅଛି, ଚିନ୍ତାଜନକ କଥା। ଦେଖନ୍ତୁ ମ୍ୟାଡ଼ାମ, ମୀନ ରାଶିରେ ଆପଣଙ୍କର ବର୍ତ୍ତମାନ ବୃହସ୍ପତିଙ୍କର ଚଳନରେ ମୀନ ରାଶି ଉପରେ ପ୍ରଭାବ ଭଲ ପଡ଼ିବ। ଆପଣ ଯେଉଁ କଥା ପଚାରିଲେ ଚାକିରି କଥା, ଚାକିରି ଜନିତ କୌଣସି ସମସ୍ୟା ରହିବନି, କିନ୍ତୁ ମୀନ ରାଶିରେ ସ୍ୱାସ୍ଥ୍ୟଗତ ସମସ୍ୟା ଉତ୍ପନ୍ନ ହୋଇପାରେ, ତେଣୁ ଆପଣ ବିଶେଷ ଧ୍ୟାନ ଦିଅନ୍ତୁ ପୁଅର ପେଟ ଜନିତ। ବୃହସ୍ପତି କଣ୍ଟ୍ରୋଲିଂ ଅଥରିଟି ହେଉଛନ୍ତି ଆମର ପେଟର, ଶରୀରର ପେଟ ଯେଉଁ ସ୍ଥାନରେ ରହିଛି, ସେଥିପାଇଁ ଗଣେଶ ତାଙ୍କର ପ୍ରତୀକାତ୍ମକ ଭାବରେ ଗଣେଶଙ୍କୁ ପୂଜା କରାଯାଏ। ଗଣେଶଙ୍କର ଆପଣ ଦେଖିବେ ପେଟଟା ବଡ଼ କରାହେଇଛି, ଜାଣିବା ପାଇଁ ଯେ ଏଇ ଜାଗାରେ କଣ୍ଟ୍ରୋଲିଂ ଅଥରିଟି ରହିଛନ୍ତି। ତେଣୁ ଆପଣ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ, ଚାକିରି କ୍ଷେତ୍ରରେ କୌଣସି ଅସୁବିଧା ହେବନି, ନିଶ୍ଚିତ ରୂପେ ଆପଣ ଭଲ ଫଳ ପାଇବେ। ନିଶ୍ଚୟ, ଆଉ ଜଣେ କଲର୍ ମଧ୍ୟ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଯାଜପୁରରୁ ଶୁଭ୍ରାଂଶୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ। ଶୁଭ୍ରାଂଶୁ, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, କ'ଣ ପ୍ରଶ୍ନ ଅଛି ପଚାରିପାରନ୍ତି ଆପଣ? ହ୍ୟାଲୋ, ହଁ ଶୁଭ୍ରାଂଶୁ ପଚାରନ୍ତୁ, ପ୍ରଶ୍ନ ପଚାରନ୍ତୁ। ସାର୍, ମୋର ହେଲା ରେବତୀ ନକ୍ଷତ୍ର ମୀନ ରାଶି। ଆଉ ସାର୍, ମୋର କ'ଣ ଯୋଉ ବୃହସ୍ପତି ଚଳନରେ କ'ଣ ପ୍ରଭାବ ରହିବ, ଆଉ ମୋର ସର୍ଭିସ ଲାଇନ ମାନେ ମୋର କ'ଣ ଗଭର୍ଣ୍ଣମେଣ୍ଟ ଜବ୍ ହବ କି ନାହିଁ ଏମିତି? ଠିକ୍ ଅଛି, ଆପଣ ସର୍ଭିସ୍ ପାଇଁ ୱରିଡ଼ ହୁଅନ୍ତୁନି। ଏଇ ଯେଉଁ ଚଳନ ହେଉଛନ୍ତି ବୃହସ୍ପତି, ଏଥିରେ ଆପଣଙ୍କୁ ସର୍ଭିସ୍ ଜନିତ ବା କର୍ମକ୍ଷେତ୍ରରେ କୌଣସି ବାଧା ପ୍ରତିବନ୍ଧକ ସୃଷ୍ଟି କରିବେନି। ଆପଣ ସର୍ବପ୍ରଥମ ଜିନିଷ, ଆପଣ ଯେହେତୁ ଜଣେ ୟଙ୍ଗ ଏବଂ ସର୍ଭିସ୍ ବିଷୟରେ ପଚାରିଛନ୍ତି, ତେଣୁ ସର୍ବପ୍ରଥମ ମୁଁ ଆପଣଙ୍କୁ ଗୋଟିଏ ଜିନିଷ କହିବି, ବୃହସ୍ପତି ହେଉଛନ୍ତି ଜଳର କାରକ, ସଫିସିଏଣ୍ଟ ମାତ୍ରାରେ ପାଣି ନିଅନ୍ତୁ। ଆମ ଶରୀର 60-70% ଜଳର ଉପାଦାନରେ ଗଠିତ ହୋଇଛି, ଏବଂ ସେହି ସମୟରେ ଆପଣ ବୃହସ୍ପତିଙ୍କର ସବୁ ପ୍ରକାର ଗୁଡ୍ ରେଜଲ୍ଟ ପାଇବେ। ଶରୀରରେ ଜଳର ଅଂଶ କମ୍ କରିବାକୁ ଦିଅନ୍ତୁନି, ଏବଂ ଯେହେତୁ ଆପଣଙ୍କର ମୀନ ରାଶି, ଆପଣ ସମୟ ପାଇଲେ ମାଛମାନଙ୍କୁ ଖାଇବାକୁ ଦିଅନ୍ତୁ। କୌଣସି ସ୍ଥାନରେ ଯାଇ ପୋଖରୀ କିମ୍ବା ନଦୀ କୂଳରେ ମାଛମାନଙ୍କୁ ଖାଇବାକୁ ଦିଅନ୍ତୁ, ସ୍ୱାସ୍ଥ୍ୟଗତ ସମସ୍ୟା ପ୍ରତି ସତର୍କ ରୁହନ୍ତୁ। ନିଶ୍ଚିତ ଭାବେ, ଏଠି ଆଉ ଗୋଟେ ପ୍ରଶ୍ନ ଆସିଲା ଯେ ନିଶ୍ଚିତ ଭାବେ ଶରୀରରେ ଜଳର ମାତ୍ରା ଅଧିକ ରଖନ୍ତୁ, ଯାହା ବିଜ୍ଞାନ ମଧ୍ୟ କହୁଛି ଯଦି ଆପଣ ସଫିସିଏଣ୍ଟ ପାଣି ପିଉଛନ୍ତି ତାହେଲେ ଆପଣଙ୍କ ଶରୀରରେ କୌଣସି ପ୍ରକାର ରୋଗ ହେବ ନାହିଁ। ଏବଂ ଆଜି ଯଦି ଜ୍ୟୋତିଷ ହିସାବରେ ଦେଖିବା, ସାର୍ ମଧ୍ୟ ସେ କଥା କହିଲେ ଜଳର ମାତ୍ରା ଅଧିକ ରଖନ୍ତୁ। ତ ଆଉ ଜଣେ କଲର୍ ଆମ ସହିତ ଯୋଡ଼ି ହୋଇଛନ୍ତି, ପୁରୀରୁ ସ୍ମୃତି ରେଖା ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ମୃତି ରେଖା ମ୍ୟାଡ଼ାମ, କ'ଣ ପ୍ରଶ୍ନ ଅଛି ପଚାରନ୍ତୁ। ସାର୍ ନମସ୍କାର। ନମସ୍କାର ସାର୍, ମୋର ଧନୁରାଶି 19/9, କେମିତି କ'ଣ ରହିବ ପାରିବାରିକ ଲାଇଫ? ଦେଖନ୍ତୁ, ମଙ୍ଗଳବାର ଦିନ ବୃହସ୍ପତି ଚଳନ ହେଉଛନ୍ତି, ତେଣୁ ଆପଣ ପାରିବାରିକ ଜୀବନରେ ବିଶେଷ ସୁଖ ସୁବିଧା ସ୍ୱଚ୍ଛନ୍ଦ ଏହି ଚଳନ ମାଧ୍ୟମରେ ପାଇପାରିବେ, ଯେକୌଣସି ରାଶି ବିଶିଷ୍ଟ ଲୋକ ହୁଅନ୍ତୁ ନା କାହିଁକି। କିନ୍ତୁ ଯେହେତୁ ଆପଣଙ୍କର ଧନୁରାଶି ଏବଂ ଧନୁରାଶିକୁ ଚଳନ ହେଉଛନ୍ତି, ବୃହସ୍ପତି ନର୍ମାଲି କୁହାଯାଏ ଯେ ପ୍ରଥମ ସ୍ଥାନରେ ଭଲ ଫଳ ପ୍ରଦାନ କରନ୍ତିନି, କିନ୍ତୁ ଧନୁରାଶି ତାଙ୍କର ନିଜ ରାଶି ଏବଂ ସବୁଠୁ ଉଚ୍ଚ ସ୍ଥାନରେ ସେ ଅବସ୍ଥାନ କରିବେ,
ତେଣୁ ଆପଣ ଯାହା କିଛି ଆପଣ ଆଶା କରିଛନ୍ତି ବା ଆଶା କରିବେ ଏହି ସମୟ ମଧ୍ୟରେ ଏକ ବର୍ଷ ମଧ୍ୟରେ ଆପଣ ସେଥିରେ ସମ୍ପୂର୍ଣ୍ଣ ଭାବରେ ଉପକୃତ ହେବେ, ଲାଭାନ୍ୱିତ ହେବେ। କିନ୍ତୁ ମନେ ରଖନ୍ତୁ, ସଦାସର୍ବଦା ଦେବତା ଏବଂ ପିତୃ ଲୋକମାନଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରନ୍ତୁ। ଧନୁରାଶି କଥା ଯେଉଁ କହିଲେ ବର୍ତ୍ତମାନ ସାର୍ କହିଲେ ଯେ ପ୍ରଥମରେ ଯଦି ବୃହସ୍ପତି ଅଛନ୍ତି ବିଶେଷ ଫଳ ମିଳେନି, କିନ୍ତୁ ଏଇଟା ଗୋଟେ ବହୁତ ବଡ଼ କଥା ଯେ ସାର୍ ଯେଉଁଭଳି କହିଲେ ଆପଣ ଯେଉଁ ଉପାୟ କହିଲେ ସାର୍, ନିଶ୍ଚୟ ଭାବେ ତାକୁ ଅବଲମ୍ବନ କରନ୍ତୁ, ନିଶ୍ଚୟ ଭାବେ ଆପଣ ଉପକୃତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଜଣେ କଲର୍ ମଧ୍ୟ ଆମ ସହିତ ସାର୍ ଯୋଡ଼ି ହୋଇଛନ୍ତି, କେନ୍ଦ୍ରାପଡ଼ାରୁ ପ୍ରଭାକର ବାବୁ ଯୋଡ଼ି ହୋଇଛନ୍ତି। ପ୍ରଭାକର ବାବୁ ଆପଣଙ୍କ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି, କ'ଣ ପ୍ରଶ୍ନ ଅଛି ପଚାରି ପାରିବେ? ମୋର କନ୍ୟା ରାଶି ଆଉ ବୃହସ୍ପତି ଚଳେ। ଦେଖନ୍ତୁ, କନ୍ୟା ରାଶିରେ ବର୍ତ୍ତମାନ ମଧ୍ୟମ ଫଳ ପ୍ରଦାନ କରିବେ, ନା ଗୁଡ୍ ନା ବ୍ୟାଡ୍। କିନ୍ତୁ ସବୁବେଳେ ଆପଣ ଗୋଟିଏ ଜିନିଷ ଉପରେ ବିଶ୍ୱାସ କରନ୍ତୁ, ଆତ୍ମବଳ ହିଁ ସବୁଠାରୁ ବଡ଼ ବଳ। ଏବଂ କୌଣସି ପ୍ରକାରର ଇଏ ଯେହେତୁ ଦେବଗୁରୁ, ନୀତି ନିୟମ ନିଷ୍ଠାପର ଭାବରେ ଆପଣ ଯଦି ନିଜର ଜୀବନଚର୍ଯ୍ୟାକୁ ଅତିକ୍ରମ କରିବେ, ତାହେଲେ ବୃହସ୍ପତି ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବେ। ବୃହସ୍ପତି, ହଁ କୁହନ୍ତୁ। ହ୍ୟାଲୋ, କୁହନ୍ତୁ। କ'ଣ ପଚାରୁଛନ୍ତି, ପଚାରନ୍ତୁ। ହଁ, ମଧ୍ୟମ ଫଳ ପ୍ରଦାନ କରିବେ, ତେଣୁ ଆପଣ ଏଥିରେ କୌଣସି ପ୍ରକାରର ବ୍ୟତିବ୍ୟସ୍ତ ବା ବିବ୍ରତ ହୁଅନ୍ତୁ ନାହିଁ ଏବଂ ନିର୍ଭୀକ ଭାବରେ ଆଗକୁ ଚାଲନ୍ତୁ। ନିଶ୍ଚିତ ଭାବେ କୌଣସି ଭାବିବାର କିଛି କାରଣ ନାହିଁ। ଯେଭଳି ଭାବେ ସାର୍ ଗୋଟେ ବଡ଼ କଥା କହିଲେ ଯେ ପ୍ରଥମ ହେଉଛି ନିଜର ଆତ୍ମବିଶ୍ୱାସ ବା କନ୍ଫିଡେନ୍ସ। ଯଦି କନ୍ଫିଡେନ୍ସ ଆପଣଙ୍କର ଠିକ୍ ଅଛି, ତାହେଲେ ସବୁ ପ୍ରକାର ବାଧାବିଘ୍ନ ଦୂର ହୋଇପାରିବ, ସେଥିରେ କୌଣସି ଭାବିବାର ନାହିଁ। ତେବେ ସାର୍, ଆମେ ଯେମିତି ଆଲୋଚନା କରୁଥିଲେ ଯେ କେଉଁ କେଉଁ ଗ୍ରହର କ'ଣ କ'ଣ ପ୍ରଭାବ ରହିଛି, କଲର୍ ତ କିଛି କିଛି ଗ୍ରହ ତାଙ୍କ ରାଶି ବିଷୟରେ ପଚାରୁଛନ୍ତି, ତେବେ ପୁଣି ଥରେ ଆପଣଙ୍କୁ ଅନୁରୋଧ କରିବି, ଆମେ ଯଦି କ୍ରମାନ୍ୱୟରେ ଯିବା, ତାହେଲେ ଯେଉଁମାନେ ଆମକୁ ଫୋନ୍ କରିପାରିନାହାନ୍ତି ବା ଫୋନ୍ କନେକ୍ଟ ହୋଇପାରୁନି ଆମ ସହିତ, ସେମାନେ ମଧ୍ୟ ଜାଣିପାରିବେ। ତେବେ ସାର୍, ଏଠି ଆଉ ଗୋଟେ କଥା ଆସୁଛି ଯେ ଆମେ ଯେତେ ଆଲୋଚନା କରୁଥିଲେ କେଉଁ କେଉଁ ଗ୍ରହ ଉପରେ କ'ଣ କ'ଣ ପ୍ରଭାବ ରହିବ, ତେଣୁ ସେସବୁ ଆଲୋଚନା କରିବା। ତ ବର୍ତ୍ତମାନ ଆମ ସହିତ ଜଣେ କଲର୍ ଯୋଡ଼ି ହୋଇଯାଇଛନ୍ତି, ଭକ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଭକ୍ତି, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, କ'ଣ ପ୍ରଶ୍ନ ଅଛି ପଚାରି ପାରିବେ ଆପଣ? ମୋ ସ୍ୱାମୀଙ୍କର କର୍କଟ ରାଶି, ତାଙ୍କର କେମିତି କ'ଣ ବୃହସ୍ପତି ଚଳନ ସେ ବିଷୟରେ ଜାଣିବାକୁ ଚାହୁଁଛି। ବିଜନେସ୍ ଟିକେ ଭଲ ହେଉନି। ଦେଖନ୍ତୁ, ଆପଣଙ୍କର କର୍କଟ ରାଶି କହିବାକୁ ମାନେ ବାଧ୍ୟ ହେଉଛି ଯେ କର୍କଟ ରାଶି ଜାତ ବ୍ୟକ୍ତିମାନେ ବିଶେଷ ସାବଧାନତା ଅବଲମ୍ବନ କରିବେ। 12 ରାଶି ମଧ୍ୟରୁ କର୍କଟ ରାଶି ପାଇଁ ଏହି ଚଳନ ଅତ୍ୟନ୍ତ ଶୁଭପ୍ରଦ ନୁହେଁ, ତେଣୁ ଆପଣ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଆସନ୍ତା ଏକ ବର୍ଷ ଧରି ପିତାମାତାଙ୍କ ସାନ୍ନିଧ୍ୟରେ ଉପକୃତ ହେବାକୁ ଚେଷ୍ଟା କରନ୍ତୁ। ପିତାଙ୍କର, ବିଶେଷ କରି ବୃହସ୍ପତି ହେଉଛନ୍ତି ଗୁରୁ ଏବଂ ପିତାଙ୍କର କାରକ, ଗୁରୁ ଏବଂ ପିତାଙ୍କ ପ୍ରତି ଯତ୍ନବାନ ହୁଅନ୍ତୁ ଏବଂ ସଦାସର୍ବଦା ଶ୍ରୀ ଗଣେଶଙ୍କ ଆରାଧନା କରନ୍ତୁ। ନିଶ୍ଚିତ ଭାବେ ଗଣେଶଙ୍କ ଆରାଧନା କରିବା ଦରକାର, ଅଗ୍ରପୂଜ୍ୟ ଗଣେଶ ସବୁ କାର୍ଯ୍ୟରେ ଆମେ ପ୍ରଥମେ ତାଙ୍କୁ ପୂଜା କରିବା। ତେବେ ବର୍ତ୍ତମାନ ସାର୍, ଆଉ ଗୋଟେ କଲ୍ ଆସିଛି ଶ୍ରୀକ୍ଷେତ୍ର ପୁରୀରୁ, ଆମକୁ କଲ୍ କରିଛନ୍ତି ଚନ୍ଦନ, ଆମକୁ ବର୍ତ୍ତମାନ ଫୋନ୍ କରିଛନ୍ତି। ଚନ୍ଦନ, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, କ'ଣ ପ୍ରଶ୍ନ ଆପଣ ପଚାରି ପାରିବେ? ନମସ୍କାର ସାର୍। ନମସ୍କାର ସାର୍, ମୋର ସିଂହ ରାଶି 5/9। ଆପଣଙ୍କର ସିଂହ ରାଶିରେ ବର୍ତ୍ତମାନ ବୃହସ୍ପତି ଚଳନ ଅତ୍ୟନ୍ତ ଶୁଭପ୍ରଦ ଏବଂ ପଞ୍ଚମ ବୃହସ୍ପତି, ତେଣୁ ଆପଣ ନିର୍ବିଘ୍ନରେ ନିର୍ଦ୍ୱନ୍ଦ୍ୱରେ ଆଗକୁ ଅଗ୍ରସର ହୁଅନ୍ତୁ, ମନୋବଳକୁ ଦୃଢ଼ କରନ୍ତୁ। ଯାହା ଆପଣଙ୍କୁ ସୁଯୋଗ ସୁବିଧା ବୃହସ୍ପତିଙ୍କ ଦ୍ୱାରା ପ୍ରାପ୍ତ ହେବ, ତାକୁ ସଠିକ୍ ଭାବରେ ଉପଯୋଗ କରନ୍ତୁ ଏବଂ ନିଜର ଏନର୍ଜିକୁ ସଠିକ୍ ଏବଂ ଗଠନମୂଳକ ଭାବରେ ବିନିଯୋଗ କରନ୍ତୁ, ଆପଣ ଶୁଭଫଳ ପ୍ରାପ୍ତ ହେବେ। ସାର୍, ଏଇଠି ମୋର ଗୋଟେ ପ୍ରଶ୍ନ ରହିବ, ଚନ୍ଦନଙ୍କର ବର୍ତ୍ତମାନ ପଞ୍ଚମରେ ବୃହସ୍ପତି ଚାଲିଛି, ପଞ୍ଚମରେ ବୃହସ୍ପତି ମାନେ ମୁଁ ଶୁଣିଛି, ଯାହା ଆମେ ଯାହା ଶୁଣିଛୁ ଯେ ମାଟିକୁ ଧରିଲେ ବି ସୁନା ହୋଇଯିବ, ଏଇଟା କେତେ ଦୂର ସତ? ଦେଖନ୍ତୁ, ମାଟିକୁ ଧରିଲେ ସୁନା ହୋଇଯିବ ଏଇ କଥା ଗୋଟେ ଆଳଙ୍କାରିକ କଥା, କିନ୍ତୁ ପ୍ରକୃତରେ ସବୁକିଛି ଆମର ନିଜ ଉପରେ ନିର୍ଭର କରେ। ନିଶ୍ଚୟ, ଯଦି ଆମେ କୌଣସି ଜିନିଷରେ ଆମର ସମ୍ପୂର୍ଣ୍ଣ ଏଫର୍ଟ ବା ସମ୍ପୂର୍ଣ୍ଣ ପରିଶ୍ରମ ଆମେ ସେଥିରେ ନ ଦେବା, ତାହେଲେ ଆଦୌ ଯେତେ ଶୁଭ ଥାଉ ନା କାହିଁକି ସେଥିରେ ଶୁଭଫଳ ପ୍ରାପ୍ତ ହେବ ନାହିଁ। ଶୁଭଫଳ ଏବଂ ସୁଯୋଗର ଅର୍ଥ ହେଉଛି ଏକ ପରିସ୍ଥିତି ସୃଷ୍ଟି କରିବା, ଯେଉଁ ପରିସ୍ଥିତିରେ ଆପଣଙ୍କୁ ସୁହାଇଲା ଭଳିଆ ପରିସ୍ଥିତି ହେବ ଏବଂ ଆପଣ ସେହି ସମୟରେ ନିଜର ସମ୍ପୂର୍ଣ୍ଣ ଏଫର୍ଟ ଦେବେ ଏବଂ ତାର ସମ୍ପୂର୍ଣ୍ଣ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ନିଶ୍ଚିତ ଭାବେ ଚନ୍ଦନ, ଯାହା ଏପର୍ଯ୍ୟନ୍ତ ଯେତେ କଲର୍ ଆମ ପାଖକୁ କଲ୍ କରିଛନ୍ତି, ବୋଧହୁଏ ଚନ୍ଦନଙ୍କର ପଞ୍ଚମରେ ବୃହସ୍ପତି ଯେଉଁ ଶବ୍ଦଟି ମୁଁ ଶୁଣିଲି ଏବଂ ପଞ୍ଚମରେ ବୃହସ୍ପତି ଅର୍ଥାତ୍ ହେଲା ସାର୍ ଯେଉଁ କଥା କହିଲେ, ଆପଣଙ୍କ ପାଖରେ ଅନେକ ସୁଯୋଗ ଅଛି, ବର୍ତ୍ତମାନ ବୃହସ୍ପତି ଆପଣଙ୍କୁ ସୁଯୋଗ ଦେବେ ଏବଂ ଆପଣ ନିଜର ଏଫର୍ଟ ଲଗାଇକି ଆପଣ ଆଗକୁ ବଢ଼ିବେ ଏବଂ ନିଜ କାର୍ଯ୍ୟକ୍ଷେତ୍ରରେ ଏବଂ ଯାହା ବି ଆପଣ ଆଶା କରିଛନ୍ତି ନିଶ୍ଚୟ ସଫଳତା ମିଳିବ, ଯାହା ଯାହା ଆମେ ବର୍ତ୍ତମାନ ଆଲୋଚନା କରୁଛନ୍ତି ସେ ବିଷୟରେ। ତେବେ ସାର୍, ଏଠି ମୁଁ ପୁଣି ଥରେ ମୂଳ ପ୍ରସଙ୍ଗକୁ ଫେରିବି, ସଂକ୍ଷେପରେ ଚୁମ୍ବକରେ ଆମେ ଟିକେ ସବୁ ରାଶିର ବ୍ୟକ୍ତିଙ୍କ ବିଷୟରେ ଟିକେ ଭଲ ମନ୍ଦ ଜାଣିବା।
ଦେଖନ୍ତୁ, ପ୍ରଥମେ ଆମେ ଆଲୋଚନା କରିବା ମେଷ ରାଶି। ମେଷ ରାଶି ପାଇଁ ଏହା ଅତ୍ୟନ୍ତ ଶୁଭପ୍ରଦ ଚଳନ। ତଥାପି ଆପଣମାନେ ମଙ୍ଗଳବାର ଦିନ କୌଣସି ଶିବ ମନ୍ଦିରକୁ ଯାଇ ଜଳାଭିଷେକ କରନ୍ତୁ। ଜଳାଭିଷେକ ଅର୍ଥ କେବଳ ଶିବଙ୍କୁ ଜଳରେ ଗାଧେଇଦେବା, ଆଉ ଅନ୍ୟ କିଛି ନୁହେଁ। ଅନ୍ୟ ଯାହା କିଛି ଆପଣ କରିପାରିବେ ତାହା ଆଳଙ୍କାରିକ। ଦ୍ୱିତୀୟ ଜିନିଷ, ଆପଣ ଯଦି ଶ୍ରୀ ବିଷ୍ଣୁଙ୍କ ମନ୍ଦିର ଆପଣଙ୍କ ପାଖରେ ଅଛି, ତାହେଲେ ଶ୍ରୀ ବିଷ୍ଣୁଙ୍କ ମନ୍ଦିରକୁ ଯାଇ ତୁଳସୀ ପତ୍ର ଏବଂ ବ୍ରହ୍ମଚଷ୍ଟୀ ଗଛର ପତ୍ର, ଏ ଦୁଇଟି ପତ୍ର ତାଙ୍କର ପାଦରେ ସମର୍ପଣ କରନ୍ତୁ। ଏଥିରେ ଆପଣ ପୂର୍ଣ୍ଣ ପୂର୍ଣ୍ଣ ଫଳ ପ୍ରାପ୍ତ ହେବେ। ନିଶ୍ଚୟ ବୃଷ ରାଶି ବିଷୟରେ ଆମେ ଆଲୋଚନା କରିବା। ବୃଷ ରାଶି ଜାତ ବ୍ୟକ୍ତିମାନେ ଏହି ସମୟରେ, ଏହି ଚଳନ ଯେଉଁ ଏକ ବର୍ଷ ପାଇଁ ହେବ, ଏହି ସମୟରେ ନିଜର ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ପରସ୍ପର ପ୍ରତି ପରିପୂରକ ଭାବେ କାର୍ଯ୍ୟ କରନ୍ତୁ। ନିଜ ଭିତରେ ଯୁକ୍ତିତର୍କକୁ ଆଦୌ ସ୍ଥାନ ଦିଅନ୍ତୁ ନାହିଁ, କାରଣ ସାମାନ୍ୟ ହେଲେ ତା ଉଗ୍ର ରୂପ ଧାରଣ କରିପାରେ। ଏହି ସମୟରେ ଆପଣ ଯଦି ପାରୁଛନ୍ତି ଦେଶୀ ଘିଅ କୌଣସି ବ୍ରାହ୍ମଣଙ୍କୁ ଦାନ କରନ୍ତୁ। ନିଶ୍ଚୟ। ତାପରେ ଆମେ ଆସିବା ମିଥୁନ ରାଶି। ମିଥୁନ ରାଶି ପାଇଁ ଏହି ସମୟଟି ଅତ୍ୟନ୍ତ ଭାବରେ ଶୁଭଫଳ ପ୍ରଦାନ କରିବ, ଏବଂ ଆପଣଙ୍କର ପାରିବାରିକ ଜୀବନରେ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଶ୍ରୀ ଗଣେଶଙ୍କୁ ଆରାଧନା କରନ୍ତୁ। ପ୍ରତ୍ୟହ ଶ୍ରୀ ଗଣେଶଙ୍କର ଯେକୌଣସି ମନ୍ତ୍ର ଆପଣଙ୍କୁ ଜଣା ଅଛି, ନଚେତ୍ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ବର୍ତ୍ତମାନ ଆଉ ଟିକେ ପରେ ଯେଉଁ ମନ୍ତ୍ର ଦେବୁ, ସେହି ମନ୍ତ୍ରକୁ ଅତି କମ୍ରେ 108 ଥର ପାଠ କରନ୍ତୁ। ନିଶ୍ଚୟ। ତାପରେ ଆପଣଙ୍କର ଆସୁଛି କର୍କଟ ରାଶି। କର୍କଟ ରାଶି ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସମୟ, ତେଣୁ ଆପଣ ଯଥାଶୀଘ୍ର ବା ମଙ୍ଗଳବାର ଠାରୁ ନିଜର ଜୀବନଶୈଳୀରେ ସମ୍ପୂର୍ଣ୍ଣ ପରିବର୍ତ୍ତନ କରନ୍ତୁ। ନିଜର ଜୀବନଶୈଳୀକୁ ଏକ ବିଧିବଦ୍ଧ ଜୀବନଶୈଳୀ ହିସାବରେ ପରିଣତ କରନ୍ତୁ, ଏବଂ ଏହି ସମୟରେ ପିତା ମାତା ଗୁରୁ ଏବଂ ନୈତିକତାକୁ ବହୁତ ଦୃଷ୍ଟି ଆଖି ଆଗରେ ରଖି ବହୁତ ଦୃଷ୍ଟିକୋଣରୁ ଆପଣ ଭାବିଛନ୍ତି ଆଗକୁ ଅଗ୍ରସର ହୁଅନ୍ତୁ। ତାପରେ ଆପଣଙ୍କର ଆସୁଛି ସିଂହ ରାଶି। ସିଂହ ରାଶି ପାଇଁ ଏହା ଅତ୍ୟନ୍ତ ଶୁଭକାରକ ଏବଂ ଶୁଭପ୍ରଦ ସମୟ, ତେଣୁ ଶୁଭପ୍ରଦ ସମୟକୁ ସଠିକ୍ ଭାବରେ ଆପଣ ଉପଯୋଗ କରନ୍ତୁ, ନଚେତ୍ ଏହି ଏକ ବର୍ଷ ପରେ ଆପଣଙ୍କୁ ଆଉ ଜୀବନରେ ଏଭଳି ସମୟ ମିଳିବା ପାଇଁ ପୁଣି ଆଉ ଥରେ 12 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ନିଶ୍ଚୟ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସିଂହ ରାଶି ପାଇଁ। ସିଂହ ରାଶି। ତାପରେ ଆପଣଙ୍କର ଆସୁଛି କନ୍ୟା ରାଶି। ଏହି ରାଶିରେ ଆପଣଙ୍କର ବର୍ତ୍ତମାନ ସମୟରେ ଆପଣଙ୍କର ବହୁତ ଗୁଡ଼ିଏ ବାଦ ବିବାଦରେ ଆପଣ ଛନ୍ଦି ହୋଇ ପଡ଼ିପାରନ୍ତି, କିନ୍ତୁ ସମୟ ଆପଣଙ୍କର ଖରାପ ନୁହେଁ। ଆପଣ ଏହି ସମୟ ମଧ୍ୟରେ ନିଜର ଜୀବନର ଲକ୍ଷ୍ୟକୁ ଗୋଟିଏ ଦିଗରେ, ନିର୍ଦ୍ଦିଷ୍ଟ ଦିଗରେ ଯଦି ଲକ୍ଷ୍ୟବାନ ହୋଇ ଆପଣ ଗତି କରିବେ, ତାହେଲେ ସମ୍ପୂର୍ଣ୍ଣ ଫଳ ପ୍ରାପ୍ତ ହେବେ। ବୃହସ୍ପତି ଏକ ଉର୍ଜାର କ୍ଷେତ୍ର ବା ସମ୍ପୂର୍ଣ୍ଣ ଗ୍ୟାସୀୟ ପିଣ୍ଡ, ଆପଣ ତାଙ୍କୁ ବ୍ୟବହାର କରିବାକୁ ଚେଷ୍ଟା କରନ୍ତୁ। ତାଙ୍କର ଶକ୍ତି ଯାହା ଆପଣଙ୍କ ଆଡ଼କୁ ଆସୁଛି, ତାକୁ ଆପଣ ଏକମୁଖୀ କରି ନିଜ ଜୀବନର ଶୈଳୀକୁ ଏକମୁଖ ପ୍ରଦାନ କରନ୍ତୁ। ଏହି ସମୟରେ ଆପଣ ପିତା ମାତା ଗୁରୁଙ୍କ ପ୍ରତି ସମର୍ପିତ ହୁଅନ୍ତୁ। ତାପରେ ଆପଣଙ୍କର ଆସୁଛି ତୁଳା ରାଶି। ତୁଳା ରାଶି ପାଇଁ ଏହି ସମୟ ଅତ୍ୟନ୍ତ ଶୁଭପ୍ରଦ ନହେଲେ ମଧ୍ୟ ମଧ୍ୟମ କାରକ ଏବଂ ଶୁଭପ୍ରଦ ସମୟ, କୌଣସି ପ୍ରକାର ଅସୁବିଧାଜନିତ ପରିସ୍ଥିତି ନାହିଁ। କିନ୍ତୁ ଆପଣ ଯଦି ଏହି ସମୟର ସମ୍ପୂର୍ଣ୍ଣ ସୁଯୋଗ ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ଆରାଧନା କରନ୍ତୁ ଏବଂ ଶୁକ୍ରଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଶୁକ୍ର। ସମସ୍ତ ପ୍ରକାର ଭୌତିକ ସୁଖ ଆପଣ ଏହି ସମୟ ମଧ୍ୟରେ ପାଇପାରିବେ, ନିଶ୍ଚିତ ଭାବେ। ତାପରେ ଆପଣଙ୍କର ଆସୁଛି ବିଛା ରାଶି। ବିଛା ରାଶିରେ ଆପଣଙ୍କୁ ଗତ କ୍ରମାଗତ ଭାବେ 11 ମାସ ଧରି ଯେଉଁ ଦୁଃଖ କଷ୍ଟର ସାମ୍ନା ଆପଣ କରୁଥିଲେ, ତା'ର ଅନ୍ତ ଘଟିବାକୁ ଯାଉଛି। ଆପଣଙ୍କ ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ ସୃଷ୍ଟି ହେବାକୁ ଯାଉଛି, ତେଣୁ ଆପଣ ଏହି ସୁଯୋଗକୁ ହାତଛଡ଼ା କରନ୍ତୁନି। ନିଜ ଜୀବନଶୈଳୀରେ ନୈତିକତାକୁ ବହୁତ ଅଗ୍ରାଧିକାର ଦିଅନ୍ତୁ, ଏବଂ ନୈତିକତାକୁ ଅଗ୍ରାଧିକାର ଦେଇ ନିଜର ମାନସିକ ସ୍ତରରେ ନିଜର ନୈତିକତାକୁ ବୃଦ୍ଧି କରି ଆପଣ ଜୀବନଚର୍ଯ୍ୟାକୁ ପର୍ଯ୍ୟବେସିତ କରନ୍ତୁ। ଆପଣ ନିଶ୍ଚିତ ରୂପେ ଶୁଭଫଳ ପ୍ରାପ୍ତ ହେବେ। ନିଶ୍ଚିତ ଭାବେ ନୈତିକତାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ। ତାପରେ ଆସୁଛି ଆପଣଙ୍କର ଧନୁରାଶି। ଧନୁରାଶିରେ ଆପଣ ମଧ୍ୟ ଶ୍ରୀ ବିଷ୍ଣୁଙ୍କୁ ପୂଜା କରିପାରିବେ ବା ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଫଟୋକୁ ମନ ମଧ୍ୟରେ ଧ୍ୟାନ କରି ଯଦି ଏହି ସମୟ ମଧ୍ୟରେ ଆପଣ ପୂଜା କରିବେ, ତାହେଲେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ ହେବେ। ତାପରେ ଆସୁଛି ଆପଣଙ୍କର ମକର ରାଶି। ମକର ରାଶି ଜାତ ବ୍ୟକ୍ତିମାନେ ଜଳପୂର୍ଣ୍ଣ ପାତ୍ର, ରାତିରେ ଶୋଇବାକୁ ଯିବା ସମୟରେ ଆପଣ ଏକ ଜଳପୂର୍ଣ୍ଣ ପାତ୍ର ଆପଣଙ୍କର ମୁଣ୍ଡ ପାଖରେ ରଖନ୍ତୁ। ଯାହା ବି ହୋଇଥାଉ, କାଚ ଗ୍ଲାସ୍ ହୋଇଥାଉ ବା ତମ୍ବାର ହୋଇଥାଉ ବା ପିତ୍ତଳର ହୋଇଥାଉ, ସକାଳୁ ଉଠି ସର୍ବପ୍ରଥମେ ସେହି ପାତ୍ରରେ ଥିବା ପାଣିଟିକୁ ବାହାରେ ଫିଙ୍ଗି ଦିଅନ୍ତୁ। କାହିଁକି ନା ଆପଣଙ୍କର ରାଶି ଜଳ ସହିତ ବହୁତ ସଂଶ୍ଲିଷ୍ଟ, ଏବଂ ଏହି ସମୟ ମଧ୍ୟରେ ଆପଣଙ୍କର ମୁଣ୍ଡରେ ବହୁତ ପ୍ରକାର ନକାରାତ୍ମକ ବିଚାରଧାରା ଉତ୍ପନ୍ନ ହୋଇପାରେ, ଯାହା ଆପଣଙ୍କର ଜୀବନଚର୍ଯ୍ୟାକୁ ପ୍ରଭାବିତ କରିପାରେ। ସେହି ନକାରାତ୍ମକ ଉର୍ଜାକୁ ଜଳ ସଂଗୃହିତ ହେବ, ଜଳ ମଧ୍ୟରେ ସେଗୁଡ଼ିକ ସଂଗୃହିତ ହେବ ଏବଂ ସକାଳୁ ଆପଣ ତାକୁ ଫିଙ୍ଗିଦେବେ, ଯାହାଫଳରେ ଆପଣ ଏକ ନୀତିହୀନ ଜୀବନଯାପନ କରିପାରିବେ, ନୀତିହୀନ ଜୀବନଯାପନ ନକରି ନୀତିଯୁକ୍ତ ଜୀବନଯାପନ କରିପାରିବେ। ତାପରେ ଆସୁଛି ଆପଣଙ୍କର କୁମ୍ଭ ରାଶି। କୁମ୍ଭ ରାଶି ମହାଦେବଙ୍କୁ ଆପଣ ଧ୍ୟାନ କରନ୍ତୁ। ଏହି ସମୟ ମଧ୍ୟରେ ମହାଦେବଙ୍କ ପୂଜା କଲେ, ମହାଦେବଙ୍କୁ ଧ୍ୟାନ କଲେ ଆପଣ ବିଶେଷ ଶୁଭଫଳ ପ୍ରାପ୍ତ ହେବେ। ଏବଂ ପରିଶେଷରେ ମୀନରାଶି। ମୀନରାଶି ଜାତ ବ୍ୟକ୍ତିମାନେ
ଏହି ସମୟ ମଧ୍ୟରେ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ସଚେତନ ହୁଅନ୍ତୁ। ପୂର୍ବରୁ ମୁଁ ଦୁଇଥର ଏହି କାର୍ଯ୍ୟକ୍ରମରେ କହିସାରିଲିଣି, ଆପଣଙ୍କୁ ଏବେ ମଧ୍ୟ କହୁଛି, ପେଟ ଜନିତ ସମସ୍ୟା ଯଦି ଆପଣଙ୍କର କିଛି ଉତ୍ପନ୍ନ ହେଉଛି ସେଥିରେ ଆଦୌ ହେଳା କରନ୍ତୁ ନାହିଁ, ତୁରନ୍ତ ଚିକିତ୍ସକଙ୍କ ପରାମର୍ଶ ନିଅନ୍ତୁ, ସମୟଟି ଆପଣଙ୍କ ପାଇଁ ଶୁଭପ୍ରଦ, କିଛି ଅସୁବିଧା ନାହିଁ। ସାର୍, ଏଠି ଆଉ ଗୋଟେ କଥା ଆସୁଛି, ଯେମିତି ଇଏ ତ ରହିଲା ସବୁ ଗ୍ରହଙ୍କ ବିଷୟରେ, ସବୁ ରାଶିଙ୍କ ବ୍ୟକ୍ତିଙ୍କ ବିଷୟରେ କେମିତି କ'ଣ ସେମାନେ କରିବେ, ତେବେ ମୋଟାମୋଟି ଦେଖିବାକୁ ଗଲେ ଏମିତି କିଛି ଉପାୟ ଅଛି କି ଯେଉଁଟା ଆମେ ସମସ୍ତେ କରିପାରିବା, ସବୁ ରାଶି ବ୍ୟକ୍ତିମାନଙ୍କ ପାଇଁ କରିପାରିବେ? ଅତ୍ୟନ୍ତ ମାନେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯେଉଁ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ଆଗ୍ରହୀ ମଧ୍ୟ ଥିଲି। ଦେଖନ୍ତୁ, ସବୁ ରାଶିଜାତ ବ୍ୟକ୍ତିମାନେ ବା ପ୍ରତ୍ୟେକ ମଣିଷ ଏହି ଦିନଟିକୁ ଆମେ ଆଜି ପାଶ୍ଚାତ୍ୟ ସଭ୍ୟତାର ଶିକାର ହେଇଛେ, ଆମ ଧର୍ମ, ଆମ ସଂସ୍କୃତି, ଆମ ନୈତିକତାକୁ ଭୁଲି ଯାଉଛେ। ଏହି ଦିନଟି ଆମ ପାଇଁ, ପ୍ରତ୍ୟେକ ଲୋକଙ୍କ ପାଇଁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ। ବୃହସ୍ପତି ହେଉଛନ୍ତି ପିତୃସ୍ଥାନର କାରକ, ଗୁରୁସ୍ଥାନର କାରକ, ତେଣୁ ଆଜିର ଦିନରେ ଆପଣ ଆପଣଙ୍କର ପିତାଙ୍କୁ, ଯଦି ସେ ଅଛନ୍ତି, ଯଦି ସେ ନାହାନ୍ତି, ଦୁଃଖ କରିବାର କୌଣସି କାରଣ ନାହିଁ, ତାଙ୍କୁ ମନେ ପକାଇ ତାଙ୍କର ଫଟୋକୁ ରଖି, ତାଙ୍କର ଯଦି ପିତା ଜୀବିତ ଅଛନ୍ତି ତାଙ୍କୁ ଗୋଟିଏ ସ୍ଥାନରେ ବସାଇ ତାଙ୍କ ପାଦର, ଦୁଇ ପାଦର ବୁଢ଼ା ଆଙ୍ଗୁଠିରେ ହଳଦୀ ଲଗାନ୍ତୁ ଏବଂ ଏକ ପିତ୍ତଳ ଥାଳିରେ ସେହି ପାଦକୁ ରଖି ପାଦକୁ ଧୋଇ ଦିଅନ୍ତୁ ଏବଂ ସେହି ପାଣିକୁ ନିଜେ ପାଇବା ସହିତ ଘରର ସମସ୍ତ ସ୍ଥାନରେ ଛିଞ୍ଚନ୍ତୁ। ଅଦ୍ଭୁତପୂର୍ବ ଚମତ୍କାର ରୂପରେ ଆପଣ ଏହାର ସୁଫଳ ପାଇପାରିବେ। ନିଶ୍ଚିତ ଭାବେ ଏକ ବହୁତ ବଡ଼ କଥା ଯେ ବାପା ମାଆଙ୍କୁ ପୂଜା କରିବା କଥା ଆମେ ଶୁଣିଥିଲେ, ବାପା ମାଆଙ୍କୁ ପୂଜା କରିବା କଥା କୁହାଯାଉଥିଲା, କିନ୍ତୁ ଆଜି ଜ୍ୟୋତିର୍ବିଦ ବିଭୁପ୍ରସାଦ ରଥ ଯାହା କହୁଛନ୍ତି ଯେ ଆମେ ଯଦି ବାପାଙ୍କୁ ଦୁଇ ପାଦର ବୁଢ଼ା ଆଙ୍ଗୁଠିରେ ହଳଦୀ ଲଗାଇ ସେଇ ପାଦକୁ ଧୋଇ ବର୍ତ୍ତମାନ ନିଜେ ପାନ କରିବା ସହିତ ଘରେ ବି ଛିଞ୍ଚିବା, ତା'ର ମଧ୍ୟ ସୁଫଳ ଅଛି। ଏବଂ ବିଶେଷ କରି ଏହି ସମୟରେ ବୃହସ୍ପତିଙ୍କ ଚଳନ ଯେଉଁ ହେଉଛି, ଏହି ସମୟରେ କଲେ ଆପଣମାନେ ନିଶ୍ଚୟ ଉପକୃତ ହୋଇପାରିବେ। ଏବଂ ଯଦି ମୁଁ ବୋଧହୁଏ ବିଭୁପ୍ରସାଦ ରଥ ଜ୍ୟୋତିର୍ବିଦ ମୋ ସହିତ ଏକମତ ହେବେ, ଆମେ ଯଦି କେବଳ ଏହି ସମୟ ନୁହଁ, ସବୁ ସମୟରେ ଯଦି ଏଇଟା କରିପାରିବା ତେବେ ବିଶେଷ ଭାବେ ଆମେ ନିଶ୍ଚୟ ଉପକୃତ ମଧ୍ୟ ହେବା। ତେବେ ବର୍ତ୍ତମାନ ସମୟ ହେଇଛି କାର୍ଯ୍ୟକ୍ରମ ଏଇଠି ରଖିବା। ପୁଣିଥରେ ଧନ୍ୟବାଦ ଦେବି ଜ୍ୟୋତିଷ ବିଶାରଦ ବିଭୁପ୍ରସାଦ ରଥ, ଆପଣ ଆସିଲେ ଏବଂ ଆମ ସହିତ ଆଲୋଚନା କଲେ ଯେ କେଉଁ ଗ୍ରହର କ'ଣ ଚଳନ କେମିତି ରହିଛି ଏବଂ ବିଶେଷ କରି ବୃହସ୍ପତି ଚଳନ କ'ଣ କେଉଁ ଗ୍ରହ ଉପରେ ପ୍ରଭାବ ରହିବ। ଏବଂ ଆପଣମାନେ ମଧ୍ୟ ଯେଉଁମାନେ ଫୋନ୍ କରିଥିଲେ ବହୁତ ବହୁତ ଧନ୍ୟବାଦ। ଏବଂ ଦର୍ଶକ ବନ୍ଧୁ, ଯେଉଁମାନେ ନ୍ୟୁଜ୍ ସେଭେନ୍ ଦର୍ଶକ, ନିଶ୍ଚୟ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇଥିବେ। ଯେଉଁମାନେ ଫୋନ୍ ଲାଗିପାରିନି ଆମକୁ, ସେମାନଙ୍କ ପାଇଁ ମଧ୍ୟ ଆମେ ଏକ ସେଗମେଣ୍ଟ ରଖିଲୁ ଯେ ବିଶାରଦ ମହାଶୟ ସବୁ ଆଲୋଚନା କଲେ, ସବୁ ରାଶିର ଗ୍ରହ କେମିତି କ'ଣ ଚଳନ ରହିବ ଏବଂ କ'ଣ ଶୁଭଫଳ ମିଳିବ, କ'ଣ ଶୁଭଫଳ ନାହିଁ, ଏବଂ ତା ପ୍ରତିକାର ମଧ୍ୟ କହିଲେ। ଆଶା କରିବୁ ସେ ପ୍ରତିକାର ଆପଣମାନେ ନିଶ୍ଚୟ କାର୍ଯ୍ୟରେ ଲାଗିବ।